ନମସ୍କାର, ଆଉ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ଶୀତକାଳୀନ ପଲ୍ଲୀର ଦୃଶ୍ୟ ଓଡ଼ିଆ ରଚନାଟିଏ। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ଉପକ୍ରମ। ହିମଶୀତଳ ହେମନ୍ତକୁ ବିଦାୟ ନେଇ ଧରାପୃଷ୍ଠରେ ଅବତରଣ କରେ ଶୀତକାଳ। ଟୋପା ଟୋପା ଶିଶିର ବିନ୍ଦୁ ଶୀତ ପ୍ରଭାବରେ ଘନୀଭୂତ ହୋଇ ବାୟୁମଣ୍ଡଳକୁ ଅଧିକ ଶୀତଳ କରେ। ପୌଷ ଓ ମାଘ ମାସକୁ ଶୀତ ଋତୁ କହନ୍ତି। ଏହି ଋତୁରେ ଉତ୍ତର ଦିଗରରୁ ଥଣ୍ଡା ପବନ ବହେ। ପ୍ରକୃତି ରାଜ୍ୟରେ ଦେଖାଯାଏ ବିରାଟ ପରିବର୍ତ୍ତନ। ସେହି ପରିବର୍ତ୍ତନ ମଧ୍ୟରେ ଶୀତକାଳୀନ ପଲ୍ଲୀର ଦୃଶ୍ୟ ଅତ୍ୟନ୍ତ ମନୋହର ହୋଇଉଠେ। ଏବେ ଦେଖିବା ପଲ୍ଲୀର ଦୃଶ୍ୟ। ମାର୍ଗଶିର ମାସ ପ୍ରାରମ୍ଭରୁ ମାଘ ମାସ ଶେଷ ହେବା ପର୍ଯ୍ୟନ୍ତ ଶୀତଳ ପ୍ରଭାବ ଅନୁଭୂତ ହୁଏ। ମାଘ ମାସରେ ପ୍ରବଳ ଶୀତ ହୁଏ। ଶୀତକାଳରେ ରାତ୍ରି ଅପେକ୍ଷା ଦିନ ଛୋଟ ହୁଏ। ପ୍ରାତଃକାଳରେ ସୂର୍ଯ୍ୟୋଦୟ ବିଳମ୍ବିତ ହୁଏ। ସକାଳେ ଦୁବଘାସ ଉପରେ ଶିଶିର ବିନ୍ଦୁ ପଡ଼ି ମୁକ୍ତା ଭଳି ଶୋଭା ପାଏ। ପଲ୍ଲୀର ଦୂର ଦିଗ୍‌ବଳୟ ଧୂଆଁଳିଆ ଦେଖାଯାଏ। ଶୀତକାଳୀନ ପଲ୍ଲୀର ସକାଳ ଅତ୍ୟନ୍ତ ଶାନ୍ତ, ସରଳ ଓ ମନୋହର। ପଲ୍ଲୀବଧୂ ସକାଳୁ ଗାଧୁଆ ସାରି ଶୀତରେ ଥରୁଥରୁ ହୋଇ ହାତରେ ମାଠିଆ ଧରି ନଈ ଆଡ଼ୁ ଘରକୁ ଫେରୁଥାଏ। ତା' ହାତରେ ଝୋଟି ଓ ଚିତାରେ ପଲ୍ଲୀ ଅଗଣା ମନୋହର ଦିଶୁଥାଏ। ମନ୍ଦିରରୁ ସକାଳେ ଆରତି ଘଣ୍ଟା ଧ୍ୱନି ପଲ୍ଲୀବାସୀଙ୍କ ମନରେ ଭକ୍ତିଭାବ ଛାଡ଼ିବା ପାଇଁ ରାଜି ହୁଅନ୍ତି ନାହିଁ। ଶୀତ କଷ୍ଟରୁ ରକ୍ଷା ପାଇବା ପାଇଁ ବୁଢ଼ାବୁଢ଼ୀମାନେ ଗାଁ ଦାଣ୍ଡରେ ନିଆଁ ଜାଳି ନିଆଁ ସେକି ହେଉଥାନ୍ତି। ଚଦର ଘୋଡ଼ାଇ ହୋଇ କେତେକ ଲୋକ ଦାଣ୍ଡପିଣ୍ଡାରେ ବସି ଖୁସି ଗପରେ ମଜ୍ଜି ଯାଇଥାନ୍ତି। ହାଡ଼ଭଙ୍ଗା ଶୀତକୁ ଖାତିର ନ କରି ଚାଷପୁଅ ଦାଆ ଧରି ମନଖୁସିରେ ଗୀତ ଗାଇ ହଳଦୀ ଗୁରୁଗୁରୁ ଧାନର କ୍ଷେତକୁ ଧାନ କାଟିବାକୁ ଯାଆନ୍ତି। ଶୀତକାଳର ମଧ୍ୟାହ୍ନ ସୂର୍ଯ୍ୟକିରଣ ପ୍ରଚଣ୍ଡ ହେଲେ ମଧ୍ୟ କୃଷକ ସୂର୍ଯ୍ୟଙ୍କୁ ସ୍ୱାଗତ ଜଣାଇ ଫସଲ କାଟିବାରେ ଲାଗିଯାଏ। କୃଷକ ଘରଣୀ କଟା ଧାନକୁ କୋଳେଇ ବାନ୍ଧି ଖଳାବାଡ଼ିକୁ ବୋହି ନେଇଆସେ। ଏବେ ଦେଖିବା ଫୁଲ, ଫଳ ଓ ପନିପରିବା। ଶୀତଋତୁ ପନିପରିବା ଓ ଫସଲର ଋତୁ। ଶସ୍ୟକ୍ଷେତ ଧାନ ହଳଦୀ ବର୍ଣ୍ଣର ଦିଶେ। ଧାନ ଅମଳ ପରେ କୋଳଥ, ମୁଗ, ବିରି, ରାଶି, ବାଦାମ, ସୂର୍ଯ୍ୟମୁଖୀ, ଆଳୁ ଆଦି ଶସ୍ୟ ବୁଣାଯାଏ। ଏହି ସମୟରେ ବାଡ଼ି ବଗିଚାରେ ପିଆଜ, କୋବି, ବିଲାତି, ବାଇଗଣ, ଗାଜର, ବିଟ୍, ମଟର, ମୂଳା, ଖୋସଡ଼ା ଶାଗ, ଭେଣ୍ଡି, କଞ୍ଚାଲଙ୍କା ଆଦି ପରିବା ଚାଷ କରାଯାଏ। ନଦୀ ପଟାରେ ସରିଷ ଫୁଲ ଶୋଭା ଅନନ୍ୟ। ଏହି ଋତୁରେ ଗେଣ୍ଡୁ ଫୁଲ ବିମଣ୍ଡିତ ବଗିଚାର ଶୋଭା ଅବର୍ଣ୍ଣନୀୟ। ସେବତୀ, ଜିନିଆ ଆଦି ଅନେକ ପ୍ରକାର ଫୁଲ ଫୁଟେ। ସେଉ, ଅଙ୍ଗୁର, ଡାଳିମ୍ବ, କମଳା ଆଦି ଫଳ ପ୍ରଚୁର ମିଳିଥାଏ। ଏବେ ଦେଖିବା ପର୍ବପର୍ବାଣୀ। କୃଷକ ଏହି ଋତୁରେ ବରଷଯାକ ପାଇଁ ଖାଦ୍ୟଶସ୍ୟ ସାଇତି ରଖେ। ଖଳାରେ ବିଜେ କରନ୍ତି ମା' ଲକ୍ଷ୍ମୀ ଠାକୁରାଣୀ। କୃଷକ ଗୃହିଣୀ ଝୋଟି, ଲକ୍ଷ୍ମୀପାଦ ଚିହ୍ନ, ମାଣବସା, ଲକ୍ଷ୍ମୀ ପୁରାଣ, ମଧୁର ସ୍ୱର ଗୁରୁବାର ପଲ୍ଲୀ ଜୀବନକୁ କରେ ଉତ୍ସବର ମୁଖ। ଏହାପରେ ଏଣ୍ଡୁରି ପିଠା ମହକ ନେଇ ପ୍ରଥମାଷ୍ଟମୀ, ବଉଳ ଗଇଁଠା ସାଥିରେ ବଉଳ ଅମାବାସ୍ୟା, କ୍ଷୀରି ଖେଚୁଡ଼ି ସହିତ ଶାମ୍ବ ଦଶମୀ, ଧନୁ ସଂକ୍ରାନ୍ତି ଓ ମକର ଚାଉଳ ସହିତ ମକର ସଂକ୍ରାନ୍ତି ଆସିଥାଏ। ଶେଷରେ ଅଗ୍ନି ଉତ୍ସବ ଓ ସରସ୍ୱତୀ ପୂଜା ପାଳନ ହୁଏ। ଏବେ ଦେଖିବା ଶେଷ କଥା। ଶୀତଋତୁ ଆଗମନରେ ପଲ୍ଲୀ ଜୀବନ ବେଶ୍ ଉପଭୋଗ୍ୟ ମନେ ହୁଏ। ଏପରିକି କର୍ମତତ୍ପର ପଲ୍ଲୀ ଜୀବନକୁ ଶୀତର ପ୍ରକୋପ ମଧ୍ୟ ବାଧେ ନାହିଁ। ସୋରିଷ କ୍ଷେତରେ ସୋରିଷ ଫୁଲ ସହିତ ଶୀତଳ ପବନର ଲୁଚକାଳି ଖେଳ ବେଶ୍ ମନୋରମ। ପରିଶେଷରେ ପଲ୍ଲୀବାସୀ ହସ ହସ ବଦନରେ ଶୀତ ଋତୁକୁ ବିଦାୟ ଦେଇ ବସନ୍ତକୁ ସ୍ୱାଗତ କରନ୍ତି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।